ସାଙ୍ଗ ମାନେ କେବେ କେବେ ଆମେମାନେ ଘରେ ବହୁତ ରୁଟି ବଲ୍କି ଗଲେ ଫିଙ୍ଗି ଦେସୁଁ। ଆଉ ରୁଟି ତ ପ୍ରାୟ ସମସ୍ତଙ୍କର ଘରେ ବନା ହେସି। ଆଉ ବାସି ରୁଟି ବୋଲି ବଲ୍କି ଗଲେ ଆମେ ଗାଈକେ ଖାଇବାକେ ଦେସୁଁ, ନେଇ ତ ଫିଙ୍ଗି ଦେସୁଁ। ସାଙ୍ଗମାନେ ଏନ୍ତା ବିଲକୁଲ ବି ନେଇ କରବାର୍ କଥା। ଆପଣମାନେ ଜାଣିଥିବେ ଆମର ଆୟୁର୍ବେଦ ବିଜ୍ଞାନରେ ବାସି ରୁଟି ଖାଇବାର ବହୁତ ସାରା ଫାଇଦା ଲେଖାଯାଇଛି। ଡାଇବେଟିସ୍ ଆଉ ଓଜନ କମାବାର୍ ଲାଗି ଏଇ ବାସି ରୁଟି ବହୁତ ବଢ଼ିଆ କାମ ଦେସି। ହାଇ ବ୍ଲଡ଼ ପ୍ରେସର ବେମାର ଲାଗି ବି ବହୁତ ବଢ଼ିଆ ଭଲ କାମ ଦେସି। ଏତେ ସାରା ଫାଇଦେମନ୍ଦ ଜିନିଷ୍କେ ଆମେ ନେଇ ଜାଣିକରି ଫିକି ଦେସୁଁ। ଆଉ ବାସି ରୁଟିରେ ଫାଇବର ମାତ୍ରା ବେଶୀ ପରିମାଣରେ ଅଛେ, ତ ହେଥିଲାଗି ଦେହ ପାଇଁ ବହୁତ ହିତକର। ତ ଆସୁନ୍ ବାସି ରୁଟିକେ ନେଇ ଫିକି କରି ଆମେ ଗୋଟେ ବଢ଼ିଆ ଜଲଖିଆ ବନାମା। ତ ଚାଲୁନ୍ ସାଙ୍ଗମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗ୍ଲା ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ ଆଉ ସେୟାର କରବେ। ତ ଦେଖୁନ୍ ଭିଡ଼ିଓ କେନ୍ତା କରି ବନାଲି।